ସର୍ବପ୍ରଥମେ ଭିଡ଼ିଓଟି ଦେଖିବା ପାଇଁ ସବସ୍କ୍ରାଇବ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ପ୍ରଥମେ ପାଇବେ ଏହାର ନୋଟିଫିକେସନ୍ ଏବଂ ସବୁ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିବେ। ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ କ'ଣ ଆଉ ଯୋଜନା କ'ଣ ରହିଛି ଆଉ ମେନ୍ ଜିନିଷଟା କ'ଣ? ଆସନ୍ତା 28 ତାରିଖ ଦିନ ଆମର ପ୍ରିୟ ନେତା ଓଡ଼ିଶା କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗ୍ୟାସ୍ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ ଆପଣଙ୍କ ଦକ୍ଷତା ବିକାଶ ମନ୍ତ୍ରୀ ସେ ଆମ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି, ଆମର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଛନ୍ତି। ନିଶ୍ଚିତ ଭାବରେ ସେଦିନ ନବରଙ୍ଗପୁର ଜିଲ୍ଲାର ବିଶେଷ କରି ନବରଙ୍ଗପୁର ବିଧାନସଭାରୁ 15-17 ହଜାର କାର୍ଯ୍ୟକର୍ତ୍ତା ଯୋଗ ଦେବେ ଏବଂ କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନା ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ଯେଉଁ କାମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କ ପାଇଁ କରୁଛନ୍ତି ତାହାର ବିଷୟରେ ସମସ୍ତଙ୍କୁ ସଚେତନ କରାଇବେ ଏବଂ ଓଡ଼ିଶା ସରକାର 19 ବର୍ଷର ଅପାରଗ ସ୍ଥାଣୁ ସରକାର ନବୀନ ପଟ୍ଟନାୟକ ଯାହା ସବୁ ତାଙ୍କର ବିଫଳତା ରହିଛି ସେ ବିଷୟରେ ମଧ୍ୟ ଲୋକଙ୍କୁ କହିବେ। 2019 ଭାରତୀୟ ଜନତା ପାର୍ଟି ଯେତେ ନେତା ଅଛୁ ଯେତେ ଲୋକ ଦଳୀୟ କାମରେ ଲାଗିଛନ୍ତି ସମସ୍ତେ ଜଣେ ଜଣେ ପ୍ରାର୍ଥୀ ବୋଲିକି କାମ କରୁଛନ୍ତି, ସମୟ ଆସିଲେ ତାର ଠିକ୍ ଠିକ୍ ଭାବରେ ଆପଣମାନେ ଜାଣିପାରିବେ। କିନ୍ତୁ ସେଦିନ ଆଉ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ଅଛି, ଆମର ମିଶ୍ରଣ ପର୍ବ ଅଛି, ସେମିତି କିଛି ସୂଚନା ମିଳିନାହିଁ କିନ୍ତୁ ବହୁ ସଂଖ୍ୟାରେ ଯୋଗ ଦେଲା ଭଳିଆ କାର୍ଯ୍ୟକ୍ରମ ରହିଛି।